ପିଲାମାନେ ଆଜି ଗୋଟିଏ ଗପ ଶୁଣିବା। ଏଇ ଗୋଟିଏ ମଫସଲ ଗାଁରେ ଗୋଟିଏ ପିଲା ଥିଲା। ତା ନାଁ ରାଜୁ। ରାଜୁ ସ୍କୁଲକୁ ପାଠ ପଢ଼ିବା ପାଇଁ ତାର ମନ ନଥିଲା। ସବୁବେଳେ ଖେଳିବ, ବୁଲିବ, ଆଉ ଏ ଗଛ ସେ ଜଙ୍ଗଲ ଆଡ଼େ ବୁଲିବା ପାଇଁ ତାର ଭାରି ମନ। ଏହିପରି ବହୁତ ଦିନ ବିତିଗଲା। ରାଜୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉନଥିଲା। ଦିନେ ତାଙ୍କର ଶିକ୍ଷକ ଆସି କହିଲେ, ରାଜୁ ମୋର ଗୋଟେ କାମ କରିବୁ। ରାଜୁ ହଁ କଲା। ରାଜୁକୁ ଶିକ୍ଷକ କହିଲେ, ଏଇ ଗଛଟିକୁ ନେଇ ଲଗେଇବୁ ଏବଂ 3 ମାସ ପରେ ତାର ଫଳାଫଳ ମୋତେ କହିବୁ। ତାର ସେବା ଯତ୍ନ କରିବୁ। ତାପରେ ପିଲାଟି ଗଛକୁ ଲଗାଇଲା। ପ୍ରଥମେ ରାଜି ହେଉନଥିଲା। ତାପରେ ଗଛ ଲଗାଇଲା, ପାଣି ଦେଇ, ସାର ଦେଇ ଗଛକୁ ବଢ଼ାଇଲା। 3 ମାସ ଯେଉଁଦିନ ପୂରଣ ହେଲା, ଠିକ୍ ସାର୍ ଆସି ପଚାରିଲେ, ରାଜୁ ମୋ ଗଛ କେମିତି ହେଇଛି? କହିଲା, ସାର୍ ଚାଲନ୍ତୁ ଦେଖିବେ। ରାଜୁ ଯାଇ ଗଛକୁ ଦେଖାଇଲା। ତାପରେ ସାର୍ ଦେଖି ଭାରି ଖୁସି ହୋଇଗଲେ। କହିଲେ, ତୋର ସେବା ଯତ୍ନରେ ଗଛଟି ଯେମିତି ବଢ଼ିପାରିଲା, ଠିକ୍ ତୁ ଯଦି ପ୍ରତିଦିନ କମ୍ ପାଠ ପଢ଼ିବୁ, ତୋର ବି ମଧ୍ୟ ନାମ ରହିବ। ସେଇଦିନଠୁ ରାଜୁ ତାର ଭୁଲ ବୁଝିପାରି ସେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲା। ଯଦି ପିଲାମାନେ ତମେ ପ୍ରତିଦିନ କିଛି ସମୟ ଯଦି ପାଠ ପଢ଼ାରେ ମନ ଦେବ, ତୁମେ ନିଶ୍ଚୟ ଦିନେ ନା ଦିନେ ବଡ଼ ମଣିଷ ହୋଇପାରିବ। ତେଣୁ ପାଠକୁ ତୁମେ ମନ ଦେଇ ପଢ଼।